ଆବଶ୍ୟକତା ଠାରୁ ଅଧିକ ଆପଣଙ୍କର ୱେଟ୍ ଲସ୍ ହୋଇଯାଉଛି। ଆପଣମାନେ ଜାଣିପାରୁନାହାନ୍ତି କେମିତି ଆପଣଙ୍କ ବଡି ଏତେ ଡ୍ୟାମେଜ୍ ଅବସ୍ଥାକୁ ଆସୁଛି। ଆପଣଙ୍କ ବଡିର ଷ୍ଟେମିନା ପାୱାର ସମ୍ପୂର୍ଣ୍ଣ ରୂପେ ଲୋ ହୋଇଯାଉଛି, କିଛି ବି ଆପଣଙ୍କୁ ଉପାୟ ଦେଖାଯାଉ ନାହିଁ। ଏଭଳି ପରିସ୍ଥିତିରେ କ'ଣ କରିବା? ଆପଣମାନେ କେବେ ଜାଣିଛନ୍ତି କି ଯେଉଁମାନେ WW ଖେଳୁଛନ୍ତି ବା ଯେଉଁମାନେ କି ବଡି ବିଲ୍ଡିଂ କରୁଛନ୍ତି ସେମାନେ ସର୍ବପ୍ରଥମେ ସକାଳୁ କ'ଣ ଖାଇଥାନ୍ତି? ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ ବତାଇ ଦେଉଛି, ସେମାନେ ସର୍ବପ୍ରଥମେ କଦଳୀ ଖାଇଥାନ୍ତି। ସେ ପତଳା ଶରୀରକୁ ମଧ୍ୟ ସିଏ ଏମିତି ବାଗରେ ତିଆରି କରିଦିଏ ଯେଉଁଥିରେ କି ଆପଣଙ୍କର ୱେଟ୍ ଗେନ୍ ହୋଇପାରିବ, ଏବଂ ବଡିକୁ ବାଲାନ୍ସ କରିବା ପାଇଁ ମଧ୍ୟ କଦଳୀକୁ ୟୁଜ୍ କରାଯାଏ, ଏବଂ ବଡିର ଷ୍ଟେମିନା ପାୱାରକୁ ବଢ଼ାଇବା ପାଇଁ ମଧ୍ୟ କଦଳୀକୁ ୟୁଜ୍ କରାଯାଏ। କିଛି ଭାଇମାନେ ପ୍ରଶ୍ନ ମଧ୍ୟ ପଚାରନ୍ତି କି ସାର୍ ଆମକୁ କିଛି ଟିପ୍ସ କୁହନ୍ତୁ, କିଛି ମେଡ଼ିସିନ୍ କୁହନ୍ତୁ ଯେଉଁଥିରେ କି ଆମର ୱେଟ୍ ଗେନ୍ ହୋଇପାରିବ ବା ଆମର ପତଳା ଶରୀର ଠିକ୍ଠାକ୍ ଅବସ୍ଥାକୁ ଆସିପାରିବ। ମୁଁ ତାଙ୍କୁ ଗୋଟେ ମାତ୍ର ସଜେସନ୍ ଦେବି କି ଏସବୁର ମେଡ଼ିସିନ୍ ଏମିତି ଆପଣ ଅନଲାଇନ୍ରୁ ନେଇକି ୟୁଜ୍ କଲେ ଆପଣ ହୁଏତ ଲସ୍ରେ ପଡ଼ିପାରନ୍ତି, କିନ୍ତୁ ଏକ ଲମ୍ବା ପ୍ରୋସେସ୍ ଅଛି ତା ପାଇଁ। ଆପଣଙ୍କ ବଡ଼ିର ଅବସ୍ଥାକୁ ବୁଝିବା, ଏକ ଡିସିସନ୍ କରିବା, ତାପରେ ହିଁ ଯଦି ଆପଣମାନଙ୍କ ପାଇଁ କିଛି ଡାଏଟ୍ ପ୍ଲାନ୍ କରାଯାଏ, କିଛି ଔଷଧର ପ୍ଲାନ୍ କରାଯାଏ, ତାହେଲେ ଆପଣଙ୍କୁ ପ୍ରପର୍ ରେଜଲ୍ଟ ମିଳିଥାଏ। ଆଶା ରଖୁଛି ନିଶ୍ଚିତ ରୂପରେ ଆପଣମାନେ ବୁଝିପାରୁଥିବେ ଯେଉଁମାନେ ୱେଟ୍ ଗେନ୍ ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଚାହୁଁଛନ୍ତି କି ତାଙ୍କ ପତଳା ଶରୀରକୁ ଠିକ୍ ଅବସ୍ଥାକୁ ଆଣିବା ପାଇଁ। ମାନେ ବିନା କିଛି ନ ବୁଝି ଆପଣମାନେ କେବେ ବି ୟୁଜ୍ କରନ୍ତୁ ନାହିଁ କିଛି ବି ମେଡ଼ିସିନ। ବୁଝିବା ପରେ ନିଜର ଡାଏଟ୍ ପ୍ଲାନ୍ ଫିକ୍ସ କରନ୍ତୁ ଆଉ ମେଡ଼ିସିନ୍ ଫିକ୍ସ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କୁ ଲାଭ ମିଳିବ। ନମସ୍କାର।